सोना तुम रेडी हेलो गे फिल्म जीवा पता है। हाय बाबू तुम कौन आसिल ऑफिस रु हाँ एबे आसिलु आसिली ମୁଁ ଆଜି ତମକୁ କିନ୍ ଦେଖା ଯାଉଛି ହେଲେ ତମେ ଆଜି ସୁନ୍ଦର ଦେଖାଯାଉଛ ହେଲେ ବି କେତେ ସୁନ୍ଦର ଦେଖା ଯାଉଛି ବୋଇଲେ ତମେ ଆଜି ଏତେ ସୁନ୍ଦର ଦେଖାହେଲ ଯେ ମୁଁ ଆଉ ଗୋଟେ ଆଣିଦେଲେ ଭାବୁଛି କୁକୁର ନେଇକିରି ମତେ କୁକୁର କହିଲେ କି ଏ ମା ତାଙ୍କ ଶୁଭି ହେଲାନି କ'ଣ ବା ନାଇଁ ତ ମୁଁ କହିନି ମତେ କୁକୁର କହିଲେ କି ନାଇଁ ଏ କହିନି ମତେ କୁକୁର କହିଲ ତ ମୁଁ ଶୁଣିଲି ଆଉ ଓହୋ ମୁଁ ନାହିଁ ମୁଁ କହିନି ଏବେ କୁକୁର ଭଳିଆ ଭୋକିଆ ବନ୍ଦ କର ବେଲେ ରାଗିଛ କି ମୋ ଉପରେ କିଛି ତ କୁହ କିଛି ତ କୁହ କାହିଁ ଏତେ ରାଗିଛ ହଉ ମୁଁ ଏପଟୁ 10 ଯାଏଁ ଗଣୁଛି ଯଦି ତମେ କିଛି ନ କହିବ ତାହେଲେ ମୁଁ ବିଷ ଖାଇଦେବି 1 2 3 କୁହ ନା ପ୍ଲିଜ୍ ବାବୁ क्या ହେଲା 1 2 ଗଣୁଥିଲ ପୁରା ଗଣ ଓହୋ ଭଲ ହେଲା କିଛି ତ କହିଲ ନଥିଲେ ମୁଁ ଏବେ ବିଷ ଖାଇବାକୁ ଯାଉଥିଲି ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ସେୟାର କରନ୍ତୁ एंड सब्सक्राइब କରନ୍ତୁ ଆମକୁ ଭଲ ଲାଗିବ